ରାଜାଙ୍କ ସନ୍ତାନଙ୍କ ଜୀବନ ନେଇଗଲା ଏହି ସଂକ୍ରମଣ ରୋଗ। ତର ବଡ଼ ପୁତ୍ରକୁ ବି ମଧ୍ୟ ଏହି ରୋଗ ବ୍ୟାପି ସାରିଥିଲା। ଆଉ ରାଜା ଅନେକ ବୈଦ୍ୟଙ୍କୁ ଡାକିକି କେମିତି ବଞ୍ଚାଇ ପାରିବେ ସେ ଯୋଜନାରେ ଲାଗି ପଡ଼ିଥିଲେ ତାଙ୍କୁ ରୋଗମୁକ୍ତ କରିବା ପାଇଁ। ଆଉ ଏତେ ସହଜ ନଥିଲା ସେ ରୋଗରୁ ମୁକ୍ତି ପାଇବା ପାଇଁ। ଶେଷରେ ସେ ମା ମାଣିକେଶ୍ୱରୀଙ୍କ ପାଖକୁ ଧାଇଁ ଆସିଲେ। ମାଙ୍କୁ ରାଜା ଗୁହାରି ପଡ଼ିଲେ, ବିନତି କରି କହିଲେ, ହେ ମା ମାଣିକେଶ୍ୱରୀ, ଆପଣ ମୋ ଶେଷ ସନ୍ତାନକୁ ରକ୍ଷା କରନ୍ତୁ। ଏହି ସନ୍ତାନ ଯଦି ମୃତ୍ୟୁବରଣ କରିବ ତାହେଲେ ରାଜ୍ୟରେ ରାଜା ଶୂନ୍ୟ ହୋଇଯିବେ। ଆଶ୍ଚର୍ଯ୍ୟର କଥା, ମା ମାଣିକେଶ୍ୱରୀ ରାଜାଙ୍କ ପୁତ୍ରକୁ ବଞ୍ଚାଇ ଦେଲେ। ସେହି ଦିନଠାରୁ ରାଜା ମାଙ୍କୁ ଜୋରସୋର କରି ପୂଜା କଲେ। 1850 ମସିହାର କଥା, ମାଙ୍କୁ ଆଣି ରାଜା ଘଣ୍ଟେଶ୍ୱରୀ ଗଡ଼ରେ ପୂଜା କଲେ। 1852 ମସିହାରେ ମାଙ୍କ ପାଇଁ ରାଜା ଭବ୍ୟ ମନ୍ଦିରଟେ ତିଆରି କଲେ। ବର୍ତ୍ତମାନ ଯେଉଁ ମନ୍ଦିର ଅଛି ଏହି ମନ୍ଦିରଟିକୁ ତିଆରି କରିଥିଲେ ରାଜା ବ୍ରଜମୋହନ 1935 ମସିହାରେ। ଆଉ ଏହି